आणि गुडरू बिडरू नाही त्याला सेकंड रन किती आहे निघशील मग काय
Leka gotang tanah bekor anton dulu kate omoy tahena ay pole tejeno cherte ke digala kiti namanya lepore mone ki madu dudati এই আদিবাসী গীতরে নৃত্য পরিবেশন କରିଥିବାରୁ ଆମ ଅନୁଷ୍ଠାନର ଭାଇ ଓ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିଏ ଶୁକ୍ଲାଲ କିସ୍କୁ ଏହି ଆଦିବାସୀ ଗୀତରେ ମୁଗ୍ଧ ହୋଇ 20 ଟଙ୍କିଆ ନୋଟ ଦେଇଛନ୍ତି। ଗୋଆଳିଆର ଦୀନବନ୍ଧୁ ଦେ ଏହି ଆଦିବାସୀ ଗୀତରେ ମୁଗ୍ଧ ହୋଇ 20 ଟଙ୍କିଆ ନୋଟ ଦେଇଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଅନିଲ କୁମାର ସିଂ ଆଦିବାସୀ ଗୀତରେ ମୁଗ୍ଧ ହୋଇ 50 ଟଙ୍କା ଦେଇଛନ୍ତି। ଆରେ ଭାଇ ଗୋଆଳିଆର ଦୁର୍ଗା ମୁର୍ମୁ ଏହି ଆଦିବାସୀ ଗୀତରେ ମୁଗ୍ଧ ହୋଇ 50 ଟଙ୍କା ନୋଟ ଦେଇଛନ୍ତି। ତାଙ୍କ ପାଇଁ ଜୋରଦାର କରତାଳି ହଉ। তুমি কে ଦେଇଛି ତାକୁ? ଆମ ସ୍କୁଲ ଗାଡ଼ିର ଡ୍ରାଇଭର ନଟବର ଭାଇ ଏହି ଗୀତରେ ମୁଗ୍ଧ ହୋଇ 20 ଟଙ୍କା ନୋଟ ଦେଇଛନ୍ତି। ଅନିଲ କୁମାର ସିଂ ଏହି ଆଦିବାସୀ ଗୀତରେ କୁନି ଭାଇଙ୍କ ନୃତ୍ୟ ପରିବେଷଣରେ ମୁଗ୍ଧ ହୋଇ 20 ଟଙ୍କା ନୋଟ ଦେଇଛନ୍ତି। ରଞ୍ଜନ ମାହାନ୍ତ 100 ଟଙ୍କା ବିଶ୍ୱରଞ୍ଜନ ମହାନ୍ତ ଏହି ଆଦିବାସୀ ଗୀତରେ ମୁଗ୍ଧ ହୋଇ 100 ଟଙ୍କା ନୋଟ ଦେଇଛନ୍ତି। ତାଙ୍କ ପାଇଁ ଜୋରଦାର କରତାଳି ହଉ।